ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପିକେ ଆର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ପଟ୍ଟଚିତ୍ର ମୟୂର କେମିତି ପ୍ରସ୍ତୁତ କରାଯାଏ। ତେବେ ଚାଲନ୍ତୁ ଆଜି ଆମେ ଶିଖିବା ପଟ୍ଟଚିତ୍ର ମୟୂର କେମିତି କରାଯାଏ। ଦେଖନ୍ତୁ, ମୁଁ ଯେମିତି ତିଆରି କରୁଛି ଆପଣମାନେ ସେହିଭଳି ଭାବରେ ନିଜେ ନିଜେ ନିଜ ଖାତାରେ ବା ନିଜ ବ୍ଲାକ୍ ବୋର୍ଡ଼ରେ ବା ଆପଣ ଯେକୌଣସି ଜାଗାରେ ପେଣ୍ଟିଂ କରିବେ ସେଥିରେ ପ୍ରାକ୍ଟିସ୍ କରିପାରିବେ। ପ୍ରଥମେ ଇଂରାଜୀ 2 ଯେମିତି ଆମେ ଲେଖୁଛେ ସେହିଭଳି ଭାବରେ ଏମିତି ଗୋଟେ କରିଦେବେ। ପ୍ରଶ୍ନବାଚକ ଚିହ୍ନ ଯେମିତି ପଡ଼ୁଛି ସେଇ ଟାଇପ୍ର ଗୋଟେ ପାଖକୁ ନେଇଯାଉଛି, ଦେଖନ୍ତୁ ଏଇଭଳି କରିଦେବେ। ଏଇଠାରୁ ଏମିତି ବୁଲେଇ ଦେଲେ ଯେମିତି ଯାଇଛି ଉପର ଗାରଟି ସମାନ ଭାବରେ ଏତିକି ଆଗ କରିଦେବେ, ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଆଣିବେନି, ଧୀରେ ଧୀରେ ଏହାକୁ ମୋଟା କରିକି ଆଣିବେ ଏଇ ପର୍ଯ୍ୟନ୍ତ। ଏଇଠି କ'ଣ କରିବେ, ଟିକେ you shape ଯେମିତି you କରାହେଉଛି, ୟା ପରେ ଧୀରେ ଧୀରେ ୟାର କ'ଣ କରିବେ ଏଇଭଳି ଭାବରେ ତଳକୁ ଦେଇଦେବେ। ସମାନ ଭାବରେ ଇଏ ଯେମିତି ଅଛି ଆଉ ଗୋଟିଏ ସମାନ ଗୋଟିଏ ଗାରଟିଏ ତଳେ ଏମିତି ଦେଇଦେଲେ। ତାପରେ ଏଠୁ ଆଉ ଗୋଟିଏ ଗାର ଏଠି ଆଣିକି ସଂଯୋଗ କଲେ। ଏବେ ଏଇଠି ରଖିବେ, ଏଇଠାରୁ ତଳକୁ ବା ଏଇଠାରୁ ଏମିତି ଉପରକୁ ଗୋଟେ ଗାର ଦେଇଦେଇକି ଏଇଠି ଗୋଟେ ସଂଯୋଗ କରିଦେବେ, ମାନେ ଏହାର ପୁଚ୍ଛ ଯେମିତି ହୁଏ। ଦେଖିପାରୁଥିବେ ମୟୂରଟି ସମ୍ପୂର୍ଣ୍ଣ ହୋଇଯାଇଛି ପୁଚ୍ଛଟି। ଏବେ ଆମେ ଏହାର ଗୋଡ଼ଟା ତିଆରି କରିବା। ଏଇଠାରୁ ଏମିତି ଆଣିବେ, ମୟୂରର ଗୋଡ଼ ସାଧାରଣତଃ ଟିକେ ମୋଟା ରହେ। ଏମିତି କରିଦେଲା ପରେ ତା ଭିତରେ ଟିକେ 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 ଏମିତି ଗାର ଦେବେ, ତାର ଗଣ୍ଠି ଯେମିତି ରହିବ। ପୁଣି ଦ୍ୱିତୀୟ ଗୋଡ଼ଟି ତିଆରି କରିବେ ଏଠି। ଏମିତି ରହିବ। ୟା ଭିତରେ କ'ଣ କରିବେ, ଯେହେତୁ ଏହା ଟ୍ରାଡ଼ିସନାଲ୍ ବା ଆମର ପାରମ୍ପରିକ ଚିତ୍ର ପଟ୍ଟଚିତ୍ର, ତେଣୁ ପଟ୍ଟଚିତ୍ର ମୟୂର ଭିତରେ ଏଇଭଳି କିଛି ଡେକୋରେଟିଭ୍ କରିବାକୁ ପଡ଼େ। ଏମିତି କରିଦେବେ। ୟା ପରେ କ'ଣ କରିବେ, ଏଇଠି ଉପରେ ଟିକେ ଟିକେ ଏମିତି ଗାର ଦେଇଦେବେ, ଯାହାକି ଦେଖିବା ପାଇଁ ଆଉ ଟିକେ ସୁନ୍ଦର ଲାଗିବ। ଏବେ ଆପଣ ଦେଖୁଥିବେ, ଏବେ ଏହାର ଆମେ ଥଣ୍ଟଟି ତିଆରି କରିବା। ଦେଖନ୍ତୁ ଥଣ୍ଟଟା କେମିତି କରାହେଉଛି, ଏଇଭଳି ଭାବେ କରିଦେଲେ। ଆଖିଟିକୁ ମଧ୍ୟ ଗୋଟେ ଗୋଲଟେ ଦେଇଦେଲେ ଏଇଠି, ଗୋଟେ ଗାର ଉପରକୁ ଗୋଟେ ଗାର ଏମିତି ତଳକୁ, ଏମିତି ଟିକେ ରହିଲା। ଆଖିଟି ସମ୍ପୂର୍ଣ୍ଣ ହେଇଯାଇଛି। ଏହାର ମୁଣ୍ଡ ଉପରେ ଗୋଟେ ଚୂଳ ଟାଇପ୍ର ଏମିତି ରହେ, ମୟୂର ଚୂଳ ଯେଉଁଟା ଆମେ କହୁଛେ, ହେଇଗଲା ଏମିତି। ୟାପରେ ୟା ଦେହରେ କାତି ଗୋଟେ ଗୋଟେ ସବୁ କରାହେବ। ଏଇ ଟାଇପ୍ର କାତି ପୁରା ସମ୍ପୂର୍ଣ୍ଣ ହେଇଯାଏ ବଡ଼ିଟା ଯାକ କରାଯିବ। ଦେଖିପାରୁଥିବେ ଆପଣମାନେ, ଏବେ କାତିଟି ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ଆମେ କ'ଣ କରିବା, ମୟୂର ପୁଚ୍ଛଟି ତିଆରି କରିବା। ପୁଚ୍ଛ ତିଆରି କଲେ ଏଠି ଉପରେ ଆଉ ଗୋଟେ ଲାଇନ୍ ଏଇଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଏ ମୁଣ୍ଡ ଯାଏଁ ନେଇଯିବା, ଦେଖିପାରୁଥିବେ। ତାପରେ କ'ଣ କରିବା, ଏ ଭିତରେ ଏହାର ପୁଚ୍ଛର ଯେଉଁ ସେପ୍ଟା ଏଇ ଟାଇପ୍ର ଆମେ ଗୋଟେ ଗୋଟେ ଏମିତି ଏଇ ଲାଇନ୍ଟି ଯାକ ସମ୍ପୂର୍ଣ୍ଣ କରିଦେବା। ଦେଖନ୍ତୁ ଏବେ ହୋଇଯାଇଛି। ୟା ଭିତରେ ଆମେ ୟାର ପୁଚ୍ଛଟା ପୁରା କମ୍ପ୍ଲିଟଲି ତିଆରି କରିବା। ଏମିତି ଗାର ପଡ଼ିବ ଯୋଡ଼ିଏ, ତାପରେ ଧୀରେ ଧୀରେ ଏମିତି ଗାର ପଡ଼ିକି ଏମିତି ପୁଚ୍ଛ ସେପ୍ର ପୁରା ତିଆରି କରାହେବ। ଏଇଟା ସମ୍ପୂର୍ଣ୍ଣ ଆମେ କରିଦେବା। ଏବେ ମୟୂରଟି ସମ୍ପୂର୍ଣ୍ଣ ହୋଇଯାଇଛି, ପୁରା କମ୍ପ୍ଲିଟ୍ ତିଆରି ହେଇଯାଇଛି। ଏବେ ଆମେ ଛିଡ଼ା କରିବା ପାଇଁ ଗୋଟେ ଭୂଇଁ ଟିକେ ତିଆରି କରିଦେବା ଏଠି, ଏଇଭଳି ଭାବରେ ଯୋଡ଼ିଏ ଗାର ପକେଇ। ଟିକେ ଘାସ କରିଦେବା ଏଠି ସାଇଡ଼୍ରେ ଏମିତି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାଇବେ, ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ଭୁଲିବେନି।